ଆସନ୍ତୁ ଦେଖିବା ଆମେ ରାତି 2ଟାରୁ ବାଲେଶ୍ୱର ଚାଲିଛୁ। ବାଲେଶ୍ୱରକୁ ଆସି ଆରମ୍ଭ କରିବୁ। ପଟାପଟି ଭିଡ଼ିଓରେ ଇଆଡ଼େ ରଖିଛୁ। ଏମିତି ଆମେ ଗାଡ଼ି ଚାଲିଛି ଟିକେ କେତେ 2:52 ଯାହାକି ଆମେ ବାହାରିଥିଲୁ ରାତି 1 କେତେରେ ବାହାରିଥିଲୁ। ମତେ ତ ଦୃଶ୍ୟ କିଛି ଏବେ ଦେଖାଗଲା। ଏମିତି ବାଟ ଯାକ ଆମେ ଚାଲିଛୁ, ଯାହାକି ଏଇଠି ସର୍ଟ ଭିଡ଼ିଓଟି କରିବା ପାଇଁ ଡେଞ୍ଜର ଜାଗାରେ ଏଠି ଭୂତ ବାହାରେ, ସେଥିପାଇଁ ଆମେ ଭିଡ଼ିଓଟି କରିବା ପାଇଁ ବାଧ୍ୟ ହେଲୁ। ଆଜି ରିଅଲ ଜଣା ପଡୁଛି ଭୂତ ଅଛି ନା। ହଁ ଡ୍ରାଇଭର ଆମର ସେ କୌଣସି ଆମ ପଛରେ କେହି ନାହିଁ କି ଆଗରେ କେହି ନାହିଁ। ଦେଖିବା ଯେ ବ୍ୟାକ୍ ଲାଇଟ୍ଟା ଜଳୁଛି, ଆଉ କିଛି ନାହିଁ। ମୁଁ ପଛରେ ବସିଛି, ଆଉ କେହି ନାହିଁ। ଆମେ 2 ଜଣ ଅଛୁ। ଘର ଚାରିପଟେ କେହି ନାହିଁ, କିଛି ଘର ବାହାର। ପଞ୍ଚୁପାଲି ଫାଙ୍କା ବନ୍ଧରେ ଏଇ ଡେଞ୍ଜର ରାସ୍ତାରେ ଆମେ ନିତିଦିନ ଯିବା ଆସିବା ରାସ୍ତା, ଯେହେତୁ ଏ ସବୁ ଲୋକ ବାରଣ କରିଦେଲେ ଯିବା ପାଇଁ ମନା। ଆମେ ଆସିଛୁ ଆଜି ରିକ୍ସ ନେଇ, ଡ୍ୟୁଟିରୁ ଆସିଲୁ, ଆଉ ଗାଡ଼ିରେ ଶୋଇବୁ କାହିଁ, ଚାଲି ଆସିଲୁ। ଆଉ ନେଇଛି ପାଖରୁ ବ୍ଲଗ୍ଟି କରିବି ଭାବୁଥିଲି। ମୁଁ ନା ଚାଲନ୍ତୁ ଆଜି ଭୂତ ଅଛି ନା ନାହିଁ ସମସ୍ତଙ୍କୁ ଦେଖେଇବି ଆଉ ଜଣେଇବି ଭିଡ଼ିଓ ମାଧ୍ୟମରେ। ସେଇ କୌଣସି ହେଡ୍ ଧରି ଚାଲିଛନ୍ତି, ଯାହାକି ଡର ଲାଗୁଛି। ଆରେ ମୁଁ ଡରେନି, ମୁଁ ସବୁ ମୋ ବାପା ସାଙ୍ଗରେ ରାତି 4ଟା ବେଳେ ମୁଁ ଏ ରାସ୍ତାରେ ରାତି 4ଟା ବେଶୀ ନୁହେଁ, ରାତି 3ଟା ହେଲାଣି ଡର ଗାଡୁ ମାଡ଼ିବ। ତଥାପି ରାସ୍ତାଘାଟ ଦେଖିପାରୁଛେ, ଗଛ ପତ୍ର ପୁରା ବଡ଼ ହେଇଅଛି। ଏଇ ବ୍ଲଗ୍ଟା ଫେର୍ କାଲି ମୁଁ ଦିନ ବେଳେ କରିକି ଦେଖେଇଦେବି। ଏବେ କିଛି ଦେଖାଯାଉନି, ତଥାପି ଯେତିକି ଦେଖୁଛି ସେତିକି ଦେଖନ୍ତୁ। ହେଲମେଟ୍ ପିନ୍ଧିଛି ମୁଁ, ସେ ବିନା ହେଲମେଟ୍ କ୍ୟାପ୍ ଲଗେଇ ପଡ଼ିଛି। ଏତେ ଶୀତରେ ଦେଖିପାରୁଥିବେ କିଛି ନାହିଁ କଥାରେ, କେବଳ ଗୋଟେ ଟୋପି ଅଛି, କିଛି ନାହିଁ। ଚାଲିଛି ବର୍ତ୍ତମାନ। ବ୍ୟାଗ୍ରେ ବି କେହି ନାହିଁ। ବ୍ୟାଗ୍ ଫୋନ୍ 2ଟା ଯାକ ମୁଁ ଅନ୍ କରି ରଖିଛି, ସେଥିପାଇଁ କିଏ ଆଉଛି ନ ଆଉଛି କେତେ ଜଣ ଅଛି ନଛେ। ଜୟ ଜଗନ୍ନାଥ ରହୁଛି। ଏମିତି ମଧ୍ୟରେ ବ୍ଲଗ୍ଟି ମୁଁ ଶେଷ କରୁଛି।